ହାଏ, ମୁଁ ମନୋଜ ମଲ୍ଲିକ ଆପଣମାନଙ୍କୁ ଆପ୍ଲାଏଡ୍ ମାଇକ୍ରୋ ଇକୋନୋମି କ୍ଲାସ୍କୁ ସ୍ୱାଗତ କରୁଛି। ଆମେ ଆଜି ଏଇ କ୍ଲାସ୍ରେ ଜାଣିବା କେମିତି ଅତି ଗୋଟେ ଛୋଟିଆ ଇନଭେଷ୍ଟମେଣ୍ଟ କରିକି ଆମେ ପାର୍ଟ ଟାଇମଲି କିଛି ପକେଟ୍ ମନି ଅର୍ନିଂ କରିବା। ଧରାଯାଉ ଆମର ବାଡ଼ି ଅଗଣା ଭଲ ଅଛି, ଆମେ ଅଧିକ ଟଙ୍କା ଇନଭେଷ୍ଟ କରିବା ପାଇଁ ଆମ ପାଖରେ ନାହିଁ। ଗୋଟେ ସିମ୍ପଲ, ଗୋଟେ ଛୋଟିଆ କଥା ମୁଁ ଉଦାହରଣ ଦେବି, ଯୋଉଟା ଗୋଟେ ସାଧାରଣ ପରିବାରର ଗୋଟେ ଷ୍ଟୁଡେଣ୍ଟ, ଇଭେନ୍ ଜଣେ ହାଇସ୍କୁଲ ଷ୍ଟୁଡେଣ୍ଟ ହଉ କିମ୍ବା କଲେଜରେ ପଢୁଛି ପିଲାଟି ହଉ କିମ୍ବା ଷଷ୍ଠ ସପ୍ତମ ପଢୁଛି ବି ପିଲାଟି ହଉ, ସିଏ ତା ନିଜ ପକେଟ ମନି କେମିତି ଆପ୍ଲାଏଡ୍ ମାଇକ୍ରୋ ଇକୋନୋମି କୁ ସେ ଫଲୋ କରିକି ଅର୍ନିଂ କରିପାରିବ ତା ନିଜ ପକେଟ ମନି। ଧରାଯାଉ ତାର ବାଡ଼ି ଅଗଣା ଅଛି, ବେଶୀ ନୁହେଁ, ସେ 2ଟା ଦେଶୀ କୁକୁଡ଼ା ପାଳନ କରିବ। ଆମର ଦେଶୀ କୁକୁଡ଼ା ଗୁଡ଼ା ବାଡ଼ି ଅଗଣାରେ ବୁଲିକି ଖାଇବେ, କିନ୍ତୁ ସନ୍ଧ୍ୟାବେଳେ ଆମେ ତାଙ୍କୁ କିଛି ଜଷ୍ଟ ଆମ ଘରୋଇ କିଛି ଧାନ ଫାନ ଦେଇଦେଲେ ବାସ୍ ହେଲା। ସେଇ ଦୁଇଟି ଦେଶୀ କୁକୁଡ଼ା ଯେତେବେଳେ ଅଣ୍ଡା ଦେବେ, ଆଉ ତାର ମିନିମମ୍ 6ଟା ଲେଖା ଅଣ୍ଡା ଆମକୁ ହଉଛି ଉଷୁମ ଦେବାକୁ ପଡ଼ିବ। ଆଭରେଜଲି ଆମେ ପାଞ୍ଚ ପାଞ୍ଚଟା ଛୁଆ ଯଦି ପାଇବା, ତାଠୁ 10ଟା ଛୁଆ ପାଇବା, ଯୋଉଟାକି 4 ମାସରେ ଆମେ 10ଟି ଛୁଆ ରୁ 10ଟା ବଡ଼ କୁକୁଡ଼ା ପ୍ରାପ୍ତ କରିପାରିବା, ଯାହାର କି ବର୍ତ୍ତମାନ ମାର୍କେଟ ଭ୍ୟାଲୁ ମିନିମମ୍ ଯଦି 1 କେଜି ଲେଖା 4 ମାସରେ ହେଇଗଲେ, ତାହେଲେ ଆମେ 10ଟା ଛୁଆ 10 କେଜି ପାଇଗଲେ। ଦେଖିବାକୁ ଗଲେ ମିନିମମ୍ 3000ରୁ 4000 ଟଙ୍କା ତାର ମାର୍କେଟ ଭ୍ୟାଲୁ, ଯୋଉଟାକି ପିଲାଟି 6 ମାସ ଭିତରେ 3ରୁ 4 ହଜାର ଟଙ୍କା ସଂଗ୍ରହ କରିପାରିଛି, ରୋଜଗାର କରିପାରିଛି ଆଜ୍ his pocket money. ଏଇଟା ସମ୍ଭବ କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ। ଏଇଟା ଗୋଟେ ଇଜି କଥା, କେବଳ ଆମର ମନ ଟିକେ ଦରକାର। ଆମେ 2ଟା କୁକୁଡ଼ା ପାଳନ କରିବା, ସେଥିପାଇଁ ଆମକୁ କିଛି ଫୁଲ୍ ଟାଇମ୍ ସେଥିପାଇଁ ଲାଗିବାକୁ ପଡ଼ୁନି। କେବଳ ଆମେ ରଖିବା, ବାସ୍, ତା କାମ ସିଏ କରିବେ। କୁକୁଡ଼ା ମନକୁ ତା କାମ କରି ଚାଲିବ, ଖାଇବ, ବଢ଼ିବ, ବାସ୍। ତାହେଲେ ଆ ଉପରେ ଆମେ ପରବର୍ତ୍ତୀ କ୍ଲାସରେ ବିଶଦ ଭାବରେ ଟିକେ ଆଲୋଚନା କରିବା, କ'ଣ ଆ ସହିତ ପ୍ରୋବ୍ଲେମ୍ସ ଅଛି, କ'ଣ ଅଧିକା ବେନିଫିଟ୍ସ ଅଛି। Okay, thank you.